ବିଜୟାଦଳବେହେରା ଭାରତୀୟ ଜନତା ପାର୍ଟିର ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ସେ ଜଣେ ଦକ୍ଷ ନେତା ଏବଂ ଏ ନିର୍ବାଚନ ମଣ୍ଡଳୀର ଲୋକଙ୍କର ସୁଖ ଦୁଃଖ ସହିତ ରହିଛନ୍ତି। ଏଠି ଯେଉଁଭଳି ଭାବରେ ସରକାରୀ ଦଳର ସେ ପଞ୍ଚାୟତର ଅର୍ଥଠୁ ଆରମ୍ଭ କରି ବ୍ଲକର ଅର୍ଥଠୁ ଆରମ୍ଭ କରି ସରକାରୀ ଯୋଜନାର ଯେଉଁ ମୋଦୀ ଯେଉଁ ଅର୍ଥ ପଠାଉଛନ୍ତି ଲୋକଙ୍କ ପାଖରେ ପହଞ୍ଚୁନି, ଇଏ ଗୋଟେ ଲଗାତାର ଭାବରେ ସେ ଲଢ଼େଇରେ ସେ ସାମିଲ ଅଛନ୍ତି। ଇଏ କେଉଁଠି ନା କେଉଁଠି ସରକାରୀ ଦଳର ଅକ୍ରୋଶର ଶିକାର ହୋଇଛନ୍ତି, ତ ସେ ଦୃଷ୍ଟିରୁ ତାଙ୍କୁ ଯେଉଁ ଜନ ଆକ୍ରୋଶଟା ପ୍ରକାଶ ପାଇଛି ସେଥିରେ ତ ନିଶ୍ଚୟ ନେତା ହିସାବରେ ସେ ସାମିଲ ହୋଇଛନ୍ତି। ଆଉ ସେଥିପାଇଁ ସେ ଯେଉଁ ଜେଲ୍ରେ ଅଛନ୍ତି ତାଙ୍କୁ ଭେଟିବା ପାଇଁ ମୁଁ ଆସିଥିଲି, ତାଙ୍କ ସହିତ କଥାବାର୍ତ୍ତା କଲି। କିନ୍ତୁ ମୁଁ ଏଇଠି ଯେଉଁ ଆମର କର୍ମକର୍ତ୍ତାଙ୍କ ସହିତ କଥାବାର୍ତ୍ତା ଜାଣିଲି, ଇଏ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତେଣୁ ସରକାରୀ ଦଳକୁ କେମିତି ତା'ର ନେତାକୁ ଭିତରେ ରଖି ନିର୍ବାଚନ ବୈତରଣୀ ପାରିହେବେ, ଇଏ ଯେଉଁ ଯୋଜନା କରିଛନ୍ତି ବଡ଼ମା ନରସିଂହପୁର ଅଞ୍ଚଳର ଜନସାଧାରଣ ତା'ର ଆଗାମୀ ଦିନରେ ଜବାବ ଦେବେ। ଦେଖନ୍ତୁ ଇଏ ଆଜି ସାରା ରାଜ୍ୟରେ କ'ଣ ଚାଲିଛି, କେଉଁଭଳି ଭାବରେ ସରକାରୀ ଦଳ ପୋଲିସ ପ୍ରଶାସନକୁ ବ୍ୟବହାର କରୁଛି ଲୋକ ସବୁ ଦେଖୁଛନ୍ତି ଗଣମାଧ୍ୟମରେ, ଆଉ କେଉଁଭଳି ଭାବରେ ନବୀନ ବାବୁ ତାଙ୍କ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁ ମମିତା ମେହେରର ଯେଉଁ ତାଙ୍କୁ ହତ୍ୟା ତାଙ୍କୁ ଯେଉଁ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଅପହରଣ ହତ୍ୟା ଏଠି ଚାଲିଛି ତା'ର ତ ଆପଣମାନେ ସମସ୍ତେ ଦେଖୁଛନ୍ତି, ଗଣମାଧ୍ୟମ ପ୍ରଚାର ପ୍ରସାର କରୁଛି କେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ବିଶେଷ ଚିନ୍ତାଜନକ ବିଷୟ ଯେ ଇଏ ବିଜେଡ଼ି ଶାସନରେ ମହିଳା ବିପଦରେ, ମୁଁ କହୁନି NCR ବି ରିପୋର୍ଟ କହୁଛି, ତ ପ୍ରତିଦିନ ଧର୍ଷଣ ଏବଂ ମହିଳାମାନଙ୍କୁ କେଉଁଭଳି ଭାବେ ନିର୍ଯାତନା ଦିଆଯାଉଛି ଇଏ NCRBର ରିପୋର୍ଟ କହୁଛି, ତେଣୁ ଏଥିରେ ଅପରାଧୀମାନଙ୍କୁ ଘଣ୍ଟ ଘୋଡ଼େଇବାର ଅଭ୍ୟାସ ହୋଇଗଲାଣି ସରକାରର। ତେଣୁ ଏଠି ବଡ଼ମା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମୁଁ ଗସ୍ତ କରିକି ଆସିଥିଲି, ବୁଲିକି ଯାଇଥିଲି, ଲୋକଙ୍କର ଏବଂ ଅଞ୍ଚଳରେ କେଉଁଭଳି ଭାବରେ ହରିଲୁଟ୍ ହେଉଛି ଲୋକଙ୍କ ଅର୍ଥକୁ, ମୋଦୀ ପଠାଉଥିବା ପଇସା କେମିତି ଲୁଟ୍ ହେଉଛି, ଇଏ ତ ଏଇ ଜାଗାର ମଡେଲ, ଆଉ ତାକୁ ଯିଏ ବିରୋଧ କଲା ତାକୁ ଜେଲ୍ରେ ପୁରେଇବ ସରକାର।